ଆଜ୍ଞା ମାନେ ନମସ୍କାର, ମୁଁ ଆପଣମାନଙ୍କୁ କହୁଥିଲି ପିଏମ୍ କିଷାନ ଯୋଜନାର ପଇସା ଆଜି 24 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ବୋଲି କହୁଥିଲି। ପଡ଼ିଥିବେ ଏଇକା କ୍ଷେତରେ ସବୁ ଅଛି ମୁଁ, ତ ଆପଣମାନଙ୍କୁ ମୁଁ କହୁଥିଲି ଯେନ୍ଟାକି ପିଏମ୍ କିଷାନ ଯୋଜନାର 24 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ବୋଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଇଟା 5 ଘଣ୍ଟା ଏବେ 11 ଯେଉଁଟା ଟାଇମ୍ ଥିଲା 11 ଟାଇମ୍ରେ ତା'ର ରିଲିଜ୍ କରିଥିଲେ ତା'ର ୱେବସାଇଟ୍ରେ। ତ 5 ଘଣ୍ଟା ପରେ ମୋର ବାପା ଯେଉଁଟାକି ପିଏମ୍ କିଷାନ ଯୋଜନାର, ଆମେ ବି ଗୋଟେ କିଷାନ ପରିବାର, ତ 5 ଘଣ୍ଟା ଭିତରେ ମୋ ବାପାଙ୍କ ଆକାଉଣ୍ଟକୁ ଆସିଯାଇଛି ମେସେଜ୍ ଆସିଛି ଯେନ୍ଟାକି ମୋର ଯେନ୍ ମୋବାଇଲ୍ ନମ୍ବରକୁ ଆପଣଙ୍କର ଆକାଉଣ୍ଟକୁ ବି ଆସିଯିବାନ ଯଦି ଆପଣମାନଙ୍କୁ ମେସେଜ୍ ଆସୁନାହିଁ। ତ ମୋବାଇଲ୍ ଯଦି ଏପର୍ଯ୍ୟନ୍ତ ଫିଟିଂ କରିନାହିଁ ଆପଣମାନେ ଆପଣଙ୍କର ଆକାଉଣ୍ଟରେ, ତ ଯାଇକି ବ୍ୟାଙ୍କରେ ଦେଖିପାରିବେ ଯଦି ପାଉଥିବେ ଆପଣମାନେ କିଷାନ ଯୋଜନାର ପଇସା। ତ ଇ KYC ଯଦି ଆପଣମାନେ କରିଥିବେ ବି ସିଓର ଏଥର ଆପଣମାନଙ୍କର 12 ଇନଷ୍ଟଲମେଣ୍ଟର ପଇସା ସିଧାସଳଖ ବ୍ୟାଙ୍କ ଖାତାରେ ପାଇପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ଭିଡ଼ିଓକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଏମିତି ଗଭର୍ଣ୍ଣମେଣ୍ଟର ରିଲେଟେଡ଼ ଯୋଜନା ବିଷୟରେ ଆପଣମାନେ ଆମ ଚ୍ୟାନେଲରେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି, ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। ତପ୍ତ କିଲେ ଜୟ ହିନ୍ଦ ଜୟ ଭାରତ।